ସକାଳୁ ଉଠୁ ଉଠୁ ପ୍ରଥମେ ବ୍ରଶ କରିଲି, ତାପରେ ପାଚିଲା ଭଣ୍ଡାକୁ ଖାଇଲି। ଆମ ଘରେ ସକାଳ ଟାଇମ ରେ ଟିକେ ବେଶୀ କାମ ଥାଏ, କଣ ଟିକେ ଖାଇଲେ ହିଁ କାମ କରିବାକୁ ବଳ ପାଇଥାଏ। କିଛି ଯଦି ଟିକେ ନ ଖାଇଥିବି ତାହେଲେ ମୁଣ୍ଡ ଏମିତି ବୁଲେଇବ ଯେ ସିଧା ବେହୋସ ହେଇକି ପଡିଯିବି। ଗାଁକୁ ଆସିଲା ପରଠୁ ମୁଁ ଝିଅର ତ ଛାଡ ନିଜର ବି କେୟାର ନଉନି, ସେଥିପାଇଁ ମୁହଁଟା ପୁରା କଳା ପଡିଗଲାଣି। ଆଜି ମୁହଁକୁ ଟିକେ ଚକଚକ କରିବି ବୋଲି ଭାବିଲି, ସେଥିପାଇଁ ମୁହଁରେ ଟିକେ ଫେସିଆଲ ପେକ୍ ଲଗେଇଲି। ମୁଲତାନୀ ମାଟି ସହ ଗୋଲାପ ଜଳ ଟିକେ ମିଶେଇକି ଲଗେଇଥିଲି। ପଣ୍ଡା ବାବୁ ମତେ ନ ଜଣେଇକି ତିରୁପତି ପଳେଇଛନ୍ତି, ଚିଡେଇବା ପାଇଁ ମତେ ଖାଲି ଫଟୋ ଆଉ ଭିଡିଓ ଛାଡୁଛନ୍ତି। ଆଜି ମୋବାଇଲ ପାଇଁ ଝିଅ ମତେ ଟିକେ ଚିଡେଇ ଦେଇଥିଲା, ସେଥିପାଇଁ ସେ ମତେ ମନେଇବ ବୋଲି ନିଜ ହାତରେ ଖୁଆଇଦେଲା। ପିଲାଦିନେ ଦି ଭଉଣୀ କେତେ ଖୁଆଖୁଇ ହେଇଥିଲୁ, ଏବେ କଣ ସେ ଦିନ ଆଉ ଅଛି? ବାସ୍ ଖାଲି ବସି ସେ ଦିନ ଗୁଡାକ ମିସ୍ କରୁଥିଲୁ। ଏଇଟା ଥିଲା ରଥଯାତ୍ରା ଦିନର ଭିଡିଓ। ଡୋରି ନ ଲାଗିଲା ଯାଇକି ତ ପୁରୀକୁ ଜମା ଯାଇ ହବନି, କିନ୍ତୁ ଏଇଠି ଦର୍ଶନ କରି ଜଗାକୁ ଭାରି ବଢିଆ ଲାଗିଥିଲା ଆଉ ମନକୁ ଶାନ୍ତି ବି ମିଳିଥିଲା। କଥାରେ ବା ଅଛି, ମନ ପବିତ୍ର ଥିଲେ ଗାଡିଆ ବି ଗଙ୍ଗା। ଛୋଟ ପିଲାମାନଙ୍କର ଏଇ ଭକ୍ତି ଭାବ ଦେଖି ଜଗା ବି ଭାରି ଖୁସି ହେଇଯାଇଥିବ। ସନ୍ଧ୍ୟାବେଳେ ଭାରି ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଟିଭି ଦେଖି ଦେଖି ମୁଗ ପିଠା ଟିକେ ଖିଆ ଯାଇଥିଲା। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।